ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମିଟୁ ମିଥୁନ। ମୋ କଟକ ମୋ ଚିନ୍ତା ବାଇମୁଣ୍ଡିକି ସ୍ୱାଗତ କରୁଛୁ। ମୁଁ ମିଟୁ ମିଥୁନ ମୋ କଟକ ମୋ ଚିନ୍ତାକୁ ସ୍ୱାଗତ କରୁଛି। ଆଜି ଆମେ ଅଛୁ କୋଭିଡ଼ର ମହାମାରୀ ଭିତରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଏଠି କୁଲୁ ଭାଇ ଚା ଦୋକାନ, ଯିଏକି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପ୍ରତ୍ୟେକ ଲୋକଙ୍କୁ ଚାହା ଦେଉଛନ୍ତି। ଏବଂ ତା ସହିତ ଆଜି ମୁଁ କଟକ ବିଷୟରେ, ଯେହେତୁ ମୋ କଟକ ମୋ ଚିନ୍ତା ବର୍ତ୍ତମାନ ଏବେ ଥାର୍ଡ଼ ଏପିସୋଡ଼ ଯିବ, ତା ପାଇଁ ଆମେ ଆଜି କିଛି ଜାଗା ବୁଲିବୁ। ଏ କୋଭିଡ଼ ବିଷୟରେ ବ୍ୟକ୍ତି ବିଶେଷଙ୍କୁ ପଚାରିବୁ। ପ୍ରଥମ ପଚାରିବୁ କୁଲୁ ଭାଇ କ'ଣ କହୁଛନ୍ତି କ'ଣ? ପ୍ରଥମ କଥା ହେଉଛି ଆମକୁ ସଚେତନ ହେବାକୁ ପଡ଼ିବ, ଲୋକଙ୍କୁ ସଚେତନ କରିବାକୁ ପଡ଼ିବ, ନିଜେ ସିକ୍ୟୁର ରହିବାକୁ ପଡ଼ିବ। ବର୍ତ୍ତମାନ ଏବେ ଯେଉଁ ସିଚୁଏସନ୍ ଚାଲିଛି, ନିଜେ ଆଗେ ସଚେତନ ହେବାକୁ ପଡ଼ିବ ଆଉ ଅନ୍ୟମାନଙ୍କୁ ବି ସଚେତନ କରାଯିବ। ଯେ ଦୋକାନ ଯେଉଁମାନେ ଚା ପିଇ ଆସିବେ, ମାସ୍କ ପିନ୍ଧି ଆସିବେ, ତାଙ୍କୁ ସାନିଟାଇଜର ଦିଆ ହାତ ୱାଶ୍ କରିବା ପାଇଁ, ଆଉ ନିଜେ ବି ସାନିଟାଇଜର କରି ଚା ଦେବାକୁ ପଡ଼ିବ। ନିଜେ ସାନିଟାଇଜର କରି ଚା ଦେବାକୁ ପଡ଼ୁଛି ଏବଂ ତା ସହିତ ନିଜେ ମାସ୍କ ପିନ୍ଧିବାକୁ ପଡ଼ିବ। ତ କୋଭିଡ଼ର ପରିମାଣ ବହୁତ ଭାବରେ ବଢ଼ି ଚାଲିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ମାସ୍କ ପିନ୍ଧନ୍ତୁ, ହାତରେ ଗ୍ଲୋଭ୍ସ ପିନ୍ଧନ୍ତୁ, ସାନିଟାଇଜିଂ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆମେ ଯଦି ନିଜେ ସଚେତନ ନ ହେବା, ତାହେଲେ ସଂକ୍ରମଣ ଆଗକୁ ମଧ୍ୟ ଆହୁରି ବଢ଼ିବାରେ ଲାଗିବ। ଆମ ୟଙ୍ଗ ମାସ୍ ଏତିକି ବୁଝିଲେଣି ଏବଂ ସିଏ ବି ଲୋକଙ୍କୁ ବୁଝେଇଲେଣି, ନିଜେ ସଚେତନ ରହିଲେ କରୋନା ଦୂରେଇ ଯିବ। ଏ ହେଉଛି କଥା ଆମର। କାଲିର ବିଶେଷଜ୍ଞ ମଧ୍ୟ ମତ ଦେଇଛନ୍ତି ଯେ ଆମେ ଯଦି ଅଫିସ୍ ଆୱାର ମେଣ୍ଟେନ୍ କରୁଛେ, ତାହେଲେ ଆମକୁ ତିନି ତିନି ଥର ଆମକୁ ଗ୍ୟାସ୍ ନେବାକୁ ପଡ଼ିବ। ଯଦି ଆମେ ଅଫିସ୍ ଆୱାର ମେଣ୍ଟେନ୍ ଛାଡ଼ିକି ମଧ୍ୟ ଆମେ ଅଦରୱାଇଜ୍ କିଛି କାମ କରୁଛେ, ତାହେଲେ ଆମେ ଟୁ ଟାଇମ୍ସ ଆମକୁ ଗ୍ୟାସ୍ ନେବାକୁ ପଡ଼ିବ। ଯଦି ଆମେ କିଛି ବି କରୁନେ, ତାହେଲେ ଡେ ୱାଇଜ୍ ୱାନ୍ ଟାଇମ୍ ଆମକୁ ଗ୍ୟାସ୍ ନେବାକୁ ପଡ଼ିବ। ଯଦି ଆମେ କରୋନାରୁ ରକ୍ଷା ପାଇବା, ତାହେଲେ ଆମକୁ ଦୁଇଟି ତିନିଟି ଜିନିଷ ଆମକୁ ସିନସିୟରଲି ମାନିବାକୁ ପଡ଼ିବ। ଉଷୁମ ପାଣି ପିଇବାକୁ ପଡ଼ିବ ଏବଂ ତା ସହିତ ଗ୍ୟାସ୍ଟି ଯେତେ ସମ୍ଭବ 7 ଦିନ ପର୍ଯ୍ୟନ୍ତ ନେବାକୁ ପଡ଼ିବ। ଏହାର କୌଣସି ଭାବରେ, ସମସ୍ତଙ୍କୁ କହି ରଖିବାକୁ ଚାହୁଁଛି, ଏହାର କୌଣସି ଭାବରେ ସାଇଡ଼୍ ଇଫେକ୍ଟ ନାହିଁ। ବିଶେଷଜ୍ଞଙ୍କ ମତ ଯେ ଏଇ ମତ ହିସାବରେ ଦେଖିବାକୁ ଗଲେ ଯେ ଆପଣ ନିଶ୍ଚିତ ଭାବରେ ଗ୍ୟାସ୍ଟିକୁ ବ୍ୟବହାର କରନ୍ତୁ ବାରମ୍ବାର ଆଉ ଧନ୍ୟବାଦ। ଇଏ କଟକ ଭାଇ ଆମର ଯେଉଁ ସଚେତନ କଲେ, ଏବେ କହିବେ କଟକବାସୀ, ମୋ କଟକ ମୋ ଚିନ୍ତା ବାଇମୁଣ୍ଡି ଭଳି। ଦେଖନ୍ତୁ, କୋଭିଡ଼ ନିୟମ ଆମକୁ ମାନିବାକୁ ପଡ଼ିବ। ଯେହେତୁ ଆମେ କୋଭିଡ଼ ପରିସ୍ଥିତିରେ ଅଛ, ତ କୋଭିଡ଼ ନିୟମ ନ ମାନିଲେ ଆମେ ବହୁତ ପ୍ରୋବ୍ଲେମରେ ପଡ଼ିପାରିବା, ଯାହାଫଳରେ ଆମର ଘର ଲୋକଙ୍କୁ ବି ପ୍ରୋବ୍ଲେମ୍ ହେବ। ଯାହାକୁ ଯଦି ଆମେ ବାହାରେ ବୁଲୁଛୁ, ଅଲରେଡ଼ି ବାହାରକୁ ଆସିଲେ ସାନିଟାଇଜ୍ ହେଇଯିବ, ନହେଲେ ବାପା ମାଆଙ୍କୁ ବି ରୋଗ ଆସିପାରିବ। ଆମେ ୟଙ୍ଗ ଜେନେରେସନ୍, ଯାହା ବି ହେଲେ ଆମର ଇମ୍ୟୁନିଟି ପାୱାର ଟିକେ ଅଧିକ ଅଛି, ବାପା ମାଆଙ୍କୁ ଇମ୍ୟୁନିଟି ଟିକେ କମ୍ ରହୁଛି, ଯାହାଫଳରେ ତାଙ୍କ ଘରେ ବି ଯଦି ଡିଜିଜ୍ ଥିବ, ଯାହାଫଳରେ ସେଠି ରୋଗ ବି ହେବ। ତ ତାପରେ କୋଭିଡ଼ ନିୟମ ନ ମାନିଲେ, ସବୁବେଳେ ମାନିକି ଯିବାକୁ ପଡ଼ିବ, ସୋସିଆଲ୍ ଡିଷ୍ଟାନ୍ସ ରଖିବାକୁ ପଡ଼ିବ, ସବୁକିଛି କରିବାକୁ ପଡ଼ିବ, ଯାହାଫଳରେ ଆମେ ଏଇ କୋଭିଡ଼ ଭଳି ରୋଗକୁ ଆମେ ଦୂର କରିପାରିବା। ଯାହା ହଉ, ମୋ କଟକ ମୋ ଚିନ୍ତା ଜରିଆରେ ସଚେତନ ବାର୍ତ୍ତା ଦେଇଛନ୍ତି ଏବଂ ଆମେ ଏମିତି କିଛି ଭଲ କଥା କଟକ ବିଷୟରେ ଆମେ ଲୋକଙ୍କ ପାଖରେ ସଚେତନ କରିବା। ଆମେ ପ୍ରତି ଶନିବାର ରବିବାର ଆପଣ ମୋ କଟକ ମୋ ଚିନ୍ତା ଡାଇରେକ୍ଟ ମାରିକି ଦେଖିପାରିବେ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜ୍ଞା, ଆମେ ଆସି ପହଞ୍ଚିଲୁ ଶଙ୍କରପୁର ଢିଅସାହିରେ। ଆଜି ଏଠି ଜଣେ ମା ମିଳିଲେ, ତାଙ୍କୁ ଆମେ ପଚାରିବା ଯେ ସେତେବେଳର କଟକ ଆଉ ଏବେକା କଟକ ଭିତରେ ଫରକ କ'ଣ? ସେତେବେଳେ ବଣ ଜଙ୍ଗଲ ଥିଲା। ଏତେ ଆଧୁନିକ ଷ୍ଟାଇଲ ନଥିଲା। ତାପରେ ଏବେ ରୋଗର ଅଧିକା ବର୍ଷ ହେଲା କରୋନା ରୋଗ ଚାଲିଛି ଆଉ ଘରେ ଘରେ ଚଳିବା ଲୋକଙ୍କର ଅସୁବିଧା। ଘରେ ଘରେ ଦୋକାନ ପତ୍ର ବନ୍ଦ କରି ମୁରବୀ ମାନେ ବସୁଛନ୍ତି। ପଇସା ପତ୍ର ରୋଜଗାର ଅସୁବିଧା, ପିଲାମାନେ ଚଳିବାକୁ ଅସୁବିଧା ଆଉ ରୋଗ ବଢି ଚାଲିଛି କରୋନା ରୋଗ। ଆଉ ଘରେ ଘରେ ଇଞ୍ଜେକ୍ସନ, ଟୀକା ଏଗୁଡ଼ା ସବୁ ଦିଆ ହଉଛି, ଔଷଧ ପାଇଁ ବ୍ୟବସ୍ଥା ବି ହଉଛି। ସବୁ ହଉଛି। ତାହେଲେ ଆପଣ କହିବା କଥା ଯେ ସବୁ ଠିକ ଠାକ ଚାଲିଛି, କିନ୍ତୁ କଷ୍ଟ ହିଁ ଚାଲିଛି। କଷ୍ଟ ଚାଲିଛି। ତାର କାରଣ କ'ଣ ନା ଏଇ ଯୋଉ କରୋନାଟିକୁ ଯୋଉ ରେଟରେ ହଉଛି ଯେ ମଧ୍ୟବିତ୍ତ ଗରିବ ଲୋକଙ୍କୁ ଅସୁବିଧା ହଉଛି। ଅସୁବିଧା ହଉଛି। ମଧ୍ୟମିକ ଗରିବ ଲୋକମାନଙ୍କୁ ଚଳିବାକୁ ବହୁତ ଅସୁବିଧା ହଉଛି। 5 କିଲୋ ଚାଉଳ କଣ ମାସେ ଯିବ? ପାନ, ଚାହା, ଜଳଖିଆ, ସମସ୍ତେ କହୁଥିଲେ ସବୁ ବିଜନେସ୍ ଚାଲିବନି, କିନ୍ତୁ ପାନ, ଚାହା, ଜଳଖିଆ ଚାଲିବ। ତ ଜଣେ ପାନ ଦୋକାନୀକି ପଚାରିବା, ଭାଇ ଜଣେ ଆମର ଶଙ୍କରପୁରର, ଯେ ତାଙ୍କ ବିଜନେସ୍ କେମିତି ଚାଲିଛି ସେ ବିଷୟରେ ସେ କହିବେ। ଭାଇ, କୁହନ୍ତୁ କେମିତି କ'ଣ? ବିଜନେସ୍ ପୁରା ଆଜ୍ଞା ସ୍ଲୋ, ମାନେ ବହୁତ ମାନ୍ଦା ଚାଲିଛି। କୋଭିଡ ଆଉ କଟକ ବିଷୟରେ କ'ଣ ସେ କହିବେ ଟିକେ। ମୋ ନାଁ ମାନସ କୁମାର ନାୟକ, ଘର ଶଙ୍କରପୁର ଢିଅସାହି। ଯେ କୋଭିଡ଼ ଏତେ ମାତ୍ରାରେ ପରିପୂର୍ଣ୍ଣ ହେଇଗଲାଣି ଯେ ସବୁ ଗାଡ଼ି ମଟର, ଆମ ବ୍ୟବସାୟ ହେଲା ବସ୍ର ବ୍ୟବସାୟ, ଆଉ ବହୁତ ଲୋକ ବି ହଇରାଣ ହେଉଛନ୍ତି। Conductor, bus driver, bus helper, bus owner, ଏମାନଙ୍କ ପାଖରେ କିସ୍ତି ଦେବାକୁ ବି ବହୁତ ଅସୁବିଧା ହେବ। ତେଣୁ ଗଭର୍ଣ୍ଣମେଣ୍ଟ ଆ ପାଇଁ ଗୋଟେ କିଛି ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେପର୍ଯ୍ୟନ୍ତ କରୋନା ଅଛି ସେ ପର୍ଯ୍ୟନ୍ତ ତାଙ୍କ ଷ୍ଟାଫ୍ମାନଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ପ୍ଲସ୍ ମାଲିକମାନଙ୍କୁ କିଛି ସହଯୋଗ କରନ୍ତୁ, ଯେମିତି ସେ ବଞ୍ଚିକି ରହିଲେ ଆଗାମୀ ଦିନରେ ସେ ସବୁ ପବ୍ଲିକକୁ ସହଯୋଗ କରିପାରିବେ। ଧନ୍ୟବାଦ ଭାଇ। ଇଏ ଗୋଟେ ବହୁତ ବଡ଼ କଥା କହିଲେ ଭାଇ ଯେ ପବ୍ଲିକ ବର୍ତ୍ତମାନ ବସ୍ ମାଲିକମାନଙ୍କର ବି ଅବସ୍ଥା ଭଲ ନାହିଁ। ତା ଦେହରେ କଣ୍ଡକ୍ଟର, ଡ୍ରାଇଭର, ହେଲ୍ପର ଯେଉଁମାନଙ୍କର ଫ୍ୟାମିଲି ଚଳିବା ବହୁତ ଅସୁବିଧା। ତ ସରକାର ଉପରେ ଧ୍ୟାନ ଦିଅନ୍ତୁ। ଏଥରକ ଆମର ଗୋଟେ ମଜା ଖବର ଜାଣୁଛେ କ'ଣ ନା, ଆମର ପଞ୍ଚମୁଖୀ କ୍ରିକେଟ କ୍ଲବ ଖାନନଗର ପିଲାମାନେ ଆଜି ସେମାନେ କ୍ରିକେଟ ବି ଖେଳୁଛନ୍ତି ଏବଂ କୋଭିଡ଼ର ନିୟମ ମାନିକି। କାରଣ ଏମିତି ଆମେ କେଉଁ ଜାଗାରେ ଦେଖିବାକୁ ପାଉନେ ଯେ କୋଭିଡ଼ର ନିୟମ ମାନିକି କିଏ କ୍ରିକେଟ ଖେଳୁଛି। ତ ଆମେ ଗଲା ଭିତରେ ଏଇ ଜାଗାଟା ଯେତେବେଳେ ଦେଖିଲୁ, ଲାଗିଲା ଯେ କୋଭିଡ଼ର ନିୟମ ମାନି ପ୍ରତ୍ୟେକ ବ୍ୟକ୍ତି ପିଲାମାନେ ତାଙ୍କ କ୍ରିକେଟ ଖେଳ ଖେଳୁଛନ୍ତି। ଏଇଟା ଖୁସି ଲାଗିଲା, କାରଣ ଡିଷ୍ଟାନ୍ସ ମେଣ୍ଟେନ୍ କରି। ଏବଂ ଭାଇ, କ'ଣ କହିବେ, କେମିତି କ'ଣ କୁହନ୍ତୁ ଟିକେ। ଆପଣମାନେ ହୁଏତ ଦେଖୁଥିବେ ଯେ ସବୁ ଗ୍ରାଉଣ୍ଡରେ କ୍ରିକେଟ ମ୍ୟାଚ୍ ଚାଲିଛି, କିନ୍ତୁ ଆମର ଏଠି ନିଆରା ଢଙ୍ଗରେ କ୍ରିକେଟ କୋଭିଡ ନିୟମକୁ ଭଲ ଭାବରେ ପାଳନ କରାଯାଉଛି, ଯେଉଁଟା ଦେଖନ୍ତୁ ସମସ୍ତଙ୍କ ମୁହଁରେ ମାସ୍କ ଅଲରେଡ଼ି ଆଭେଲେବୁଲ୍ ଅଛି। କେତେକ ଅମାନ୍ୟ ଲୋକ ଅଛନ୍ତି, ମାସ୍କ ବ୍ୟବହାର କରୁନାହାନ୍ତି, ନିଜ ଜୀବନକୁ ଇମ୍ପୋର୍ଟାଣ୍ଟ, କିନ୍ତୁ ସେ ସାଧାରଣତଃ ଭାବନ୍ତୁ ଆଉ କାହାର ଜୀବନ ଆମ ପାଇଁ। ତେଣୁ ଆମେ ଏଠିକା ପିଲାଙ୍କୁ କହିଛୁ, ସମସ୍ତେ ଆମେ ନିଜ ପାଇଁ ନ କରିବା, ଆଉ 5 ଜଣଙ୍କ ପାଇଁ କରିବାର ଅଛି ଆମକୁ, କାହା ଦ୍ୱାରା ଯେମିତି ଏ ବ୍ୟାପକଟା ବନ୍ଦ ହଉ। ଆମର ନିଜ ଅଛି, ନିଜ ଠିକ୍ ଅଛି, ଆମେ ନିଜେ ଆମର ହୋମ୍ ଆଇସୋଲେସନ୍ ନେବା, ନିଜ ଘରେ ରହିବା, ନିଜକୁ ଇଏ କରିବା, ସେ ଠିକ୍ ଆମ ଜଣ ଆମ ପାଇଁ ଆଉ ଜଣେ କାହିଁ ହଇରାଣ? ଆମ ପାଇଁ ଆଉ ଜଣେ କେହି ଇଏ କରୁନାହାନ୍ତି। ଯଦି ଆମେ ପ୍ରୋବ୍ଲେମ୍ ପଡ଼ୁଛୁ, ଠିକ୍ ଅଛି, ଆମେ କେମିତି ସେମାନଙ୍କର କରିବା। ତେଣୁ କଟକ ସବୁ ସମସ୍ତ ଜିନିଷ ନିଜ ହାତରେ ଅଛି ଏବଂ ତାକୁ କେମିତି କ'ଣ କଣ୍ଟ୍ରୋଲ କରିବା, ସେଇଟା ବି ଆମ ହାତରେ ଅଛି। ଆଜି ଖୁସି ଏଇଥିପାଇଁ ଲାଗୁଛି ଯେ ଆଜି କୋଭିଡ଼ର ନିୟମ ମାନିକି ପଞ୍ଚମୁଖୀ କ୍ରିକେଟ କ୍ଲବର ପିଲାମାନେ ଖାନନଗର ସେମାନେ କ୍ରିକେଟ ଖେଳୁଛନ୍ତି। ଆଉ ଏଇଥିପାଇଁ ଆମେ ଆଜି ପଚାରିବା ଟିକେ ଭାଇକି। ଭାଇ, କ'ଣ କୁହନ୍ତୁ ଟିକେ, ଡିଷ୍ଟାନ୍ସ ଟିକେ ରୁହନ୍ତୁ। ମୁଁ ରାକେଶ ସାହୁ, ଖାନନଗର ପଞ୍ଚମୁଖୀ ଗ୍ରାଉଣ୍ଡର ଗୋଟେ ଖେଳାଳି ମୁଁ। ଆଜି ଆପଣ ଦେଖୁଥିବେ ବହୁତ ଜାଗାରେ ଖେଳ ଚାଲିଛି, କିନ୍ତୁ କୋଭିଡ଼ ନିୟମକୁ ବହୁତ କମ୍ ପରିମାଣରେ ମାନୁଛନ୍ତି। କିନ୍ତୁ ଏଠି ଆପଣ ଦେଖନ୍ତୁ, କ୍ୟାମେରା ବୁଲେଇକି ମଧ୍ୟ ଆପଣ ଦେଖିପାରିବେ, ଏଠାରେ ବହୁତ ପରିମାଣରେ ବହୁତ ପିଲା ଅଛନ୍ତି, ଯେଉଁଟାକି ସମସ୍ତଙ୍କ ମୁହଁରେ ମାସ୍କ ଅଲରେଡ଼ି ଆଭେଲେବୁଲ୍ ଅଛି, ହାତକୁ ମଧ୍ୟ ବାରମ୍ବାର ସାନିଟାଇଜିଂ କରୁଛନ୍ତି, ଯେଉଁ ବଲ୍ଟି ଖେଳ ହେଉଛି ତାକୁ ମଧ୍ୟ ପରିବର୍ତ୍ତନ କରାଯାଉଛି ଡେଲିକା ଡେଲି। ମୁଁ ଆମ ପିଲାମାନଙ୍କୁ ଆଉ ସମସ୍ତ ଖେଳୁଥିବା ଓଡ଼ିଶାର ସମସ୍ତ ଖେଳାଳିମାନଙ୍କୁ, ମୁଁ ତ ଗୋଟେ ଛୋଟିଆ ମଣିଷଟିଏ, ମୁଁ ଏତିକି କହିବି ଯେ କୋଭିଡ଼ ନିୟମକୁ ମାନନ୍ତୁ, ନାହିଁ ତ ଏଇ ଯେଉଁ ଷ୍ଟ୍ରେନ୍ ଆସିଛି, ଏ ଷ୍ଟ୍ରେନ୍ଟା ଏତେ ପରିମାଣରେ ବ୍ୟାପୁଛି ଯାହାକୁ ଆମକୁ କଣ୍ଟ୍ରୋଲ୍ କରିବା ପାଇଁ ଅଣାୟତ ହେଇଯାଏ। ଯେମିତି ଦେଖନ୍ତୁ ମହାରାଷ୍ଟ୍ର, ଦିଲ୍ଲୀ, ଆଜି ପରିଣତି ବହୁତ ତଳକୁ ଖସିଗଲାଣି, ଯେଉଁଟାକି ଆମେ କଳ୍ପନା ମଧ୍ୟ କରିପାରୁନୁ। କିନ୍ତୁ ମୋ ଭାଇମାନଙ୍କୁ ଏତିକି କହୁଛି, ନିଜ କୋଭିଡ଼ ଯେତେବେଳେ ଆକ୍ରାନ୍ତ ହେଉଛନ୍ତି, ସିଏ ମଧ୍ୟ ନ ଡରିକି ଜଣାନ୍ତୁ, ପ୍ଲସ୍ ତାଙ୍କ ଫ୍ୟାମିଲିକି ଇନଫର୍ମେସନ୍ କରନ୍ତୁ, ତାଙ୍କ ସାଙ୍ଗସାଥିକି ଇନଫର୍ମେସନ୍ କରନ୍ତୁ ଏବଂ ତା ସହିତ ସଚେତନତା ରହିବା ପାଇଁ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି। ଆଜ୍ଞା ନମସ୍କାର। ମୋ କଟକ ମୋ ଚିନ୍ତାକୁ ମୁଁ ସ୍ୱାଗତ କରୁଛି। ଆଜିର ଆମର ଅତିଥି ପ୍ରିୟଙ୍କା ରାହୁଲ ଗାନ୍ଧୀ ଫୋରମର ରାଜ୍ୟ ସଭାପତି ଆମ ସହିତ ଅଛନ୍ତି ଆଜି ସନ୍ତୋଷ କୁମାର ମହାନ୍ତି। ତାଙ୍କ ସହିତ କଥା ହେବା। ସନ୍ତୋଷ ଭାଇ। ନମସ୍କାର। କଟକ ବିଷୟରେ ଟିକେ କ'ଣ କୁହନ୍ତୁ। କଟକ ତ ଇଏ ହଜାର ବର୍ଷର ଆମର ତ ଭାଇଚାରା ସହର। କଟକ କହିଲେ ଆମର ସମସ୍ତଙ୍କ ଭିତରେ ବହୁତ ବଡ଼ ସ୍ନେହ ମମତା ସହର ଇଏ। ଏ ସହରରେ ଆମେ ଭାଗ୍ୟବାନ ଜନ୍ମ ହେଇଛେ। ଏ ସହର ଦୁଃଖ ସୁଖ ଝଡ଼ ଝଞ୍ଜା ସବୁ ସହି, ଦୁଇ ସାଇଡ଼ରେ ଦୁଇଟି ନଦୀ, ଗୋଟେ ପଟେ ପାଠବୁଡ଼ି ଆଉ ଗୋଟେ ପଟେ ମହାନଦୀ। ସେ ଦୁଇ ନଦୀର ମଝି ଟାପୁ ହେଉଛି କଟକ। କଟକରେ ସବୁ ପ୍ରକାର ସାଂସ୍କୃତିକ କୁହନ୍ତୁ, ଆପଣଙ୍କର ତାରକସି କାମ କୁହନ୍ତୁ, ଆପଣଙ୍କର ଦହିବରା ଆଳୁଦମ କୁହନ୍ତୁ, ଆପଣଙ୍କର ସବୁ ପ୍ରକାର ଖାଦ୍ୟଠୁ ଆରମ୍ଭ କରି ସୌକିନ ପଦାର୍ଥ ଆରମ୍ଭ କରି, କଟକ ସହର ଏଭଳି ସହର, ସବୁକିଛି ଏଠି ଭାରତବର୍ଷର ବିଦେଶରେ ନାମକରଣ ହୋଇଛି କଟକର ନାଁ। କଟକର ମିନ୍ସ ହେଉଛି ରାଜଧାନୀ। ଯେମିତି କଂସର କଟକ, କଂସର ରାଜଧାନୀ ଥିଲା, ସେମିତି କଟକର ମିନ୍ସ ହେଉଛି ରାଜଧାନୀ। କଟକରେ ପ୍ରଥମ ରାଜଧାନୀ ଥିଲା। କାଳକ୍ରମେ ଭୁବନେଶ୍ୱର, ସେତେବେଳେ ଆମର ପ୍ରିୟ ପୂର୍ବତନ ସେତେବେଳେ ଥିଲେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ହରେକୃଷ୍ଣ ମହତାବ, ସେ କଟକରୁ ଭୁବନେଶ୍ୱର ତାଙ୍କର ରାଜଧାନୀକୁ ନେଇଯାଇଥିଲେ। ତେଣୁ କଟକ ଯାହା ହେଲେ ବି କଟକ, କଟକର ସମସ୍ତ ଯେତେ ଆପଣ ଦେଖିବେ ଆର୍ଟିଷ୍ଟ ହୁଅନ୍ତୁ, ଯେତେ ପ୍ରକାର ଭଲ ଗାୟକ ହୁଅନ୍ତୁ, ଯେତେ ପ୍ରକାର ଆପଣଙ୍କର କଳା ସାଂସ୍କୃତିକ ପରମ୍ପରା ବହିଛି ଏ କଟକ, ଏବଂ ସମସ୍ତେ ଓଡ଼ିଶା ଭାରତବର୍ଷରେ ନାଁ କରିଛନ୍ତି କଟକକୁ ଯାଇ। ତେଣୁ ମୋର ପ୍ରିୟ କଟକ, ସମସ୍ତଙ୍କୁ ମୋର ଆଉ ଥରେ ପ୍ରଣାମ। କରୋନାରୁ ମୁକ୍ତି ହେବା ପାଇଁ ଆପଣମାନେ ସବୁ ପ୍ରକାର ଯେଉଁ ସରକାରଙ୍କର ନିୟମ ଅଛି, ତାକୁ ପାଳନ କରନ୍ତୁ ଏବଂ ତତ୍ସହିତ ଆମର ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତିରେ ହାତ ବଢ଼ାନ୍ତୁ। ଯଦି ଗୋଟିଏ ଲୋକ କିଏ ବି ଆମ କଟକ ସହରରେ ଖାଇନି, ତାକୁ ଆମେ ସମସ୍ତେ ମିଶିକି କିଭଳି ତା'ର ଖାଦ୍ୟପେୟ ଠିକ୍ ଭାବେ ହେଇପାରିବ ଏବଂ ସମସ୍ତଙ୍କର ମା କଟକ ଚଣ୍ଡୀଙ୍କର ଆଶୀର୍ବାଦରୁ ସମସ୍ତଙ୍କୁ କରୋନା ମୁକ୍ତ କରନ୍ତୁ, ମୋର ମାଆଙ୍କ ପାଖରେ ବିନମ୍ର ପ୍ରାର୍ଥନା ଏବଂ ତାଙ୍କ ଆଶୀର୍ବାଦ ସମସ୍ତଙ୍କ ପାଖରେ ଥାଉ।